ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Gudu Guglu lifestyle. ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ସପିଂ କରିବା ପାଇଁ। ଇଏ ହେଉଛି ଛତ୍ରପୁରର ଏକ୍ସପ୍ରେସ୍ ବଜାର। ତ ଆମର ଗୁଗୁଲର ଆଗକୁ ଜନ୍ମଦିନ ଆସୁଛି, ସେଥିପାଇଁ ଡ୍ରେସ୍ କିଣିବାର ଥିଲା। ଦୁଇ ଭଉଣୀଙ୍କର ତ ଯେତେବେଳେ ଦେଖିଥିବେ ବି ଭିଡ଼ିଓରେ, ସବୁବେଳେ ସେମ୍ ଡ୍ରେସ୍ ପିନ୍ଧନ୍ତି। ସବୁବେଳେ ତାଙ୍କର ସେମ୍ ଡ୍ରେସ୍ ଦୁଇ ଭଉଣୀଙ୍କର ମାନେ ଦରକାର। ସେଥିପାଇଁ ଟିକେ ମୋତେ ବାଛିବା ପାଇଁ ଟାଇମ୍ ଲାଗେ, କାହିଁକିନା ସବୁ ଜାଗାରେ ସେମ୍ ଡ୍ରେସ୍ ମିଳେନି। ସେଥିପାଇଁ ଦେଖନ୍ତୁ, ମୁଁ ଗୁଡୁ ଗୁଗୁଲଙ୍କର ସେମ୍ ସେମ୍ କିଣିଦେଲି ଡ୍ରେସ୍। ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟରେ। ଆଉ ଆମ ଗୁଡୁ ଗୁଗୁଲଙ୍କ ପାଇଁ ତାଙ୍କ ବାପା ମାନେ ସବୁବେଳେ କହିବେ, ତାଙ୍କର ସେମ୍ ଡ୍ରେସ୍ ହିଁ କିଣ, ଭଲ ଲାଗେ। ତାପରେ ଆମେ ସେକେଣ୍ଡ ଫ୍ଲୋର୍କୁ ଆସିଲୁ। ସେକେଣ୍ଡ ଫ୍ଲୋର୍ରେ ବି ମୋର କିଛି କିଣିବାର ଥିଲା। ତାପରେ ଏଠି ଆମେ ଶାଢ଼ୀ ଦେଖିଲୁ। ଆଉ କାହା ପାଇଁ ଶାଢ଼ୀ ନେଉଛି, ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଯଦି ମୋ ବ୍ଲଗ୍ ଟିକେ ଆପଣମାନେ କଣ୍ଟିନ୍ୟୁ କରିବେ, ଜାଣିପାରିବେ ଆଗକୁ ଆଗକୁ କ'ଣ ପାଇଁ କିଣିଲି। ତାପରେ ଏପଟରେ ଟିକେ ମସଲା ଡବା କିଣିଦେଲି, କିଛି ଡବା କିଣିଦେଲି। ତାପରେ ଏପଟରେ ପେନସିଲ୍ ଗୁଡୁର ଦରକାର ଥିଲା, କାହିଁକିନା ମାସରେ ଗୁଡୁ ଦୁଇ ତିନିଟା ପେନସିଲ୍ ହଜେଇବ। ସେଥିପାଇଁ କହିଲା, "ମାମା, ଏଇଠୁ ପେନସିଲ୍ ନିଅ ମୋ ପାଇଁ।" ତାପରେ ଏପଟେ ଗୋଟେ ପରଫ୍ୟୁମ୍ଟେ ନେଲି, ଭଲ ସ୍ମେଲ୍ ଥିବାରୁ। ମୋତେ ହାର୍ଡ଼ ସ୍ମେଲ୍ ପସନ୍ଦ ନୁହଁ। ତାପରେ ଏପଟେ ଗୋଟେ ନେଲ୍ ପଲିସ୍ଟେ ନେଲି। ତାପରେ ଏପଟେ ଲୁଗା ସଫା କ୍ଲିପ୍ ନେଲି। ଏପଟେ ପରିବା ଧୋଇବା ପାଇଁ ପାଛିଆ। ତାପରେ ଗୋଟେ ପର୍ସଟେ ନେଲି। ଆମ ଗୁଗୁଲ ଡ୍ୟାନ୍ସ ଦେଖନ୍ତୁ। ତାପରେ ତାଙ୍କ ଦାଦା ଆଣିକି କୁରକୁରି ଦେଇ ଦେଇଛନ୍ତି। ତାପରେ ଏପଟେ ଗୋଟେ କମ୍ବୋ ପ୍ୟାକ୍ ଥିଲା, ଗୋଟେ ହଟକେସ୍ଟେ ଧରିଲି। ତାପରେ ଏବେ ବାହାରିଲୁ ଷ୍ଟାଇଲ୍ ବଜାରକୁ, କାହିଁକିନା ଏକ୍ସପ୍ରେସ୍ ବଜାରରେ ଲୁଗା ଦେଖିଲୁ। ତାପରେ ଦେଖନ୍ତୁ ଦେଖନ୍ତୁ, ମୋ ଗୁଗୁଲ କେମିତି ଆସୁଛି, ରୋଡ଼ ପାରି ହେଇକି ଆସୁଛି। ମୁଁ ଭାବିଲି ତାଙ୍କ ବାପାଙ୍କ ସାଙ୍ଗରେ ଆସୁଛନ୍ତି। ତାପରେ ଏବେ ଆମେ ଷ୍ଟାଇଲ୍ ବଜାରକୁ ଗଲୁ। ଷ୍ଟାଇଲ୍ ବଜାରରେ ଯାଇକି ଆମେ ଫାଷ୍ଟ ଦେଖିଲୁ 99। ତାପରେ ଦେଖି ସାରିଲା ପରେ ଏପଟେ ଟିକେ ମୋତେ ଲିପଷ୍ଟିକ୍ ଭଲ ଲାଗିଲା। ମୋତେ ଟିକେ ହାର୍ଡ଼ ଜିନିଷ, କେଉଁ ଜିନିଷ ପସନ୍ଦ ନୁହଁ। ଲିପଷ୍ଟିକ୍ ଟିକେ ଦେଖିଲି। ତାପରେ ଏପଟରେ ପୁଣି ଆସିଲି ଟିକେ ଶାଢ଼ୀ ଦେଖିବା ପାଇଁ ଯେ, ଶାଢ଼ୀଟା ଏତେ ମନକୁ ଗଲାନି। ତାପରେ ଆମେ ଆସିଲୁ ଏପଟେ ଟ୍ରଲି ନେବା ପାଇଁ। ଟ୍ରଲି ବି କାହା ପାଇଁ ନେଉଛି, ସେଇଟା ପୂର୍ବ ଭିଡ଼ିଓ ମାନେ ପର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତାପରେ ଏଇ ଟ୍ରଲିଟା ନେଲି। ତାପରେ ଏପଟରେ ଘର ସଜେଇବା ପାଇଁ ସେ ଜିନିଷ ସବୁ ନେଲି। ତାପରେ ଆମେ ବାହାରି ପଡ଼ିଲୁ, କାହିଁକିନା ରାତି ବି ବହୁତ ହେଇଯାଇଥିଲା। ଦେଖନ୍ତୁ ଆମ ଗୁଗୁଲର କେମିତି ଡ୍ୟାନ୍ସ। ତାପରେ ଆମେ ଗଲୁ, ଗାଡ଼ି ଆମର ପାର୍କିଂରେ ଥିଲା। ତାପରେ ଏପଟରେ ଗୁଡୁ ଗୁଗୁଲ ଗୁପଚୁପ୍ ଖାଇବେ ବୋଲି କାନ୍ଦିବାରୁ ତାଙ୍କ ମାଉସୀଙ୍କ ସହିତ କେମିତି ଗୁପଚୁପ୍ ଖାଉଛନ୍ତି ଦେଖନ୍ତୁ। ଆମ ଗୁଗୁଲ ଯୁଆଡ଼େ ଗଲେ ଗୁପଚୁପ୍ ଖାଇବାଟା ଫାଇନାଲ୍। ତାପରେ ଆମେ ଗାଡ଼ି ପାଖକୁ ଆସିଲୁ। ଆମ ଗୁଡୁ କୁରକୁରି ଧରିକି ଆଇଛି, ତା ଭଉଣୀକି ଦେଖେଇବନି ବୋଲି କେମିତି ପଛରେ ଧରିକି ଆସୁଛି। ତାପରେ ଏବେ ଆମେ ବାହାରି ପଡ଼ିଲୁ। ଆଉ ବାଟରେ ହୁମା ମାର୍କେଟ ଗୋଟେ ଅଛି, ସେଠି ଆମର ଶୁଖୁଆ ମିଳେ। ସେଠି ଆମେ ରହିଲୁ, ଘର ପାଇଁ ଶୁଖୁଆ ନେବି ବୋଲି। ଦେଖନ୍ତୁ କେତେ ଭେରାଇଟିର ଶୁଖୁଆ। ସେ ମାଉସୀ ମାଉସୀ ଭିଡ଼ିଓ କଲି ବୋଲି ମାଉସୀ କହିଲେ, "କ'ଣ ଭିଡ଼ିଓ କରୁଛ?" ମୁଁ କହିଲି, "ତୁମେ ବ୍ୟସ୍ତ ହୁଅନି, ତୁମ ଭିଡ଼ିଓ ଭାଇରାଲ୍ ହେବ ଆଉ ଶୁଖୁଆ ବି ତୁମ ପାଖକୁ ନେବା ପାଇଁ ଆସିବେ ବହୁତ ଲୋକ।" ତାର ଦେଖନ୍ତୁ କେତେ ପ୍ରକାର ଶୁଖୁଆ। ଆଉ ମୁଁ ଏଇ ଶୁଖୁଆଟା ନେଲି। ଏ ଶୁଖୁଆଟା ନାଁ ତ ମୁଁ ଜାଣିନି, ଆପଣମାନେ ପ୍ଲିଜ୍ କମେଣ୍ଟ